Good morning students, welcome to all of you in our English class. Pilamane, amara tumhe course complete kari dithil but last ko tumara ta essay padha hoye janicha. To ame kichhi essay padhiba. First time tumako mu kon kon sabu padhai dili. My school, my father, my mother, the cow, the cat, ei sabu mu padhai dili. Hela? Aji ame padhiba tiger, the tiger. Hela? टाइगर विषय रे 10 धाड़ी अगर तुम्हें 5 5 धाड़ी लिखुतला एबे 10 धाड़ी पढ़ा 10 धाड़ी भी लिखिबो 10 लाइंस ऑन टाइगर एटा होची तुम्हारो आजिरो एसे जोटा एठी तुम्हारो अछि मु जूम करूची तुम्हें देखि के लेखो टाइगर इज ए वाइल्ड एनिमल द टाइगर इज द नेशनल एनिमल ऑफ इंडिया टाइगर इज ए वेरी पावरफुल एनिमल टाइगर इज ए नॉन वेजिटेरियन एनिमल The total number of the tiger in India around 1700. Most of the tigers in India are found in wildlife sanctuaries. Tiger is a species of cat species. Tiger's roar is trembling. The tiger is as big as a lion in size. Tiger is a royal animal. ତାହେଲେ ପିଲାମାନେ ପ୍ରଥମେ ସେ କ'ଣ କହିଲା ଟାଇଗର ଇଜ୍ ଏ ୱାଇଲ୍ଡ ଆନିମଲ୍ ବାଘ ଗୋଟେ ଜଙ୍ଗଲ ପ୍ରାଣୀ ହେଲା ସେ ଆମ ଭାରତର ଜାତୀୟ ପଶୁ ବା ନ୍ୟାସନାଲ୍ ଆନିମଲ୍ ଟାଇଗର ବହୁତ ଶକ୍ତିଶାଳୀ ସେ ନନ୍ ଭେଜିଟେରିଆନ୍ ମାନେ ମାଂସ ଖାଇ ବଞ୍ଚେ ମାଂସାହାରୀ ଦ ଟୋଟାଲ୍ ନମ୍ବର ଅଫ୍ ଟାଇଗର ଆମ ଭାରତରେ ଟୋଟାଲ 1700 ଭିତରେ ବାଘ ମାତ୍ର ଅଛନ୍ତି ଆଉ ମୋଷ୍ଟ ଅଫ୍ ସେମାନେ ଜାତୀୟ ଉଦ୍ୟାନ ଗୁଡ଼ାକରେ ଅଛନ୍ତି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୁଡ଼ାକରେ ଟାଇଗର କେଉଁ ପ୍ରଜାତିରୁ ଆସିଛି କ୍ୟାଟ୍ ପ୍ରଜାତିରୁ ଆସିଛି ବିଲେଇ ପ୍ରଜାତିର ଟାଇଗର ଯେତେବେଳେ ରୋର୍ କରେ ବା ଯେତେବେଳେ ଚିଲ୍ଲାଏ ପୁରା ଥରେଇ ଦିଏ ଜଙ୍ଗଲ ଟାଇଗର କେତେ ବଡ଼ ଲାୟନ୍ ଯେଡ଼ିକି ବଡ଼ ଟାଇଗର ବି ସେଡ଼ିକି ବଡ଼ ଟାଇଗର ହେଉଛି ଗୋଟେ ରୟାଲ୍ ଆନିମଲ୍ ବା ଗୋଟେ ରାଜକୀୟ ପଶୁ ହେଲା ଏଇଟା ଥିଲା ତୁମର ଏସେ ଆଜିର ପ୍ରଥମ ଏସେ ପିଲାମାନେ ତୁମର ଟାଇଗର ଥିଲା ୟାକୁ ଫଟାଫଟ ଲେଖିଦିଅ ତୁମେମାନେ ଖାତାରେ କେଉଁ କେଉଁ ଖାତାରେ ଲେଖିବ ତୁମେମାନେ ତୁମର ଇଂଲିଶ କପି କାଢ଼ିବ ଅଲରେଡ଼ି ତ ପାଠ ତ ଖାତାରେ ଏଥରକ କିଛି କରାଇବାକୁ କୁହାଇନଥିଲା ଖାଲି କମ୍ପ୍ରେସନ୍ ଆଉ ୱାର୍ଡ଼ ମିନିଂ ଲେଖିଥିଲ ତାପରେ ପ୍ରଥମେ ଏସେ ଲେଖିବ ଦ ଟାଇଗର ଲେଖିକି ଏତକ ଲେଖିଦେବ ହେଲା ରହିଲି ପିଲାମାନେ ଆଜି ପାଇଁ ଥ୍ୟାଙ୍କ ୟୁ ଫର୍ ୱାଚିଂ